ସେ ମୋ ସବୁ କଥା ଜାଣିଛି, ମୋଠୁ ବେଶୀ ମୋତେ ଚିହ୍ନିଛି। ସେ ତା ବର୍ତ୍ତମାନଠୁ ବେଶୀ ମୋ ଅତୀତକୁ ମନେ ରଖିଛି। ସେ ମୋ ସବୁ କବିତାରେ ଥାଏ, ମୋ କଳ୍ପନାର ନାୟିକା ହୋଇ ରହିଥାଏ। ସେ ମୋ ପ୍ରତିଟି ଶବ୍ଦରେ ଥାଏ, ମୁଁ ଲେଖିଥିବା ପ୍ରତିଟି ଅକ୍ଷରରେ ଥାଏ। ବେଳେବେଳେ ରାତିରେ ଲୁହଭରା ଆଖିରେ ଯେତେବେଳେ ସାରା ବିଶ୍ୱ ମୋ ବିରୁଦ୍ଧରେ ବୟାନ ଦିଅନ୍ତି, ମୁଁ ତା ଆଖିକୁ ଦେଖି ରଖି ପକାଏ ସବୁ ଦୁଃଖ, ସବୁ ଯନ୍ତ୍ରଣା ତା ସାମ୍ନାରେ। ସେ କିଛି ନ କହି ମୋତେ ଜାବୁଡ଼ି ଧରି ମୋ ସହ ଦୁଃଖ ଯନ୍ତ୍ରଣାକୁ ସେ ସାଉଁଟି ନିଏ। କେବେ କେବେ ପୁଣି ଅତୀତକୁ ମନେ ପକାଇ ଦେଇ ଆଖିରେ ଲୁହ ଆଣି ପୁଣି ପୋଛି ଦେଇଥାଏ। ସେ ଅଧିକାଂଶ ରାତ୍ରି ଅନିଦ୍ରା ବି ରୁହେ, କାହିଁକିନା ତା କୋଳରେ ମୁଣ୍ଡ ଦେଇ ଶୋଇବାଟା ମୋର ଭାରି ପସନ୍ଦ। ଶୁଣୁଥାଏ ସେ ମୋ ପ୍ରତିଟି କଥାକୁ, ଯାହା ମୁଁ ଏ ଦୁନିଆକୁ କେବେ କହିପାରେନା। ମୁଁ ଖାଲି କହି ଚାଲିଥାଏ ଓ ସେ ଶୁଣୁଥାଏ, କିନ୍ତୁ କେବେ କାହାକୁ କୁହେନି ମୋ କଥା। କାରଣ ସେ ଜାଣିଛି ତା ଭିତରେ ଲୁଚି ରହିଛି ମୋ ସବୁ ଗୁମର, ସବୁ ଦୁର୍ବଳତା। ଆମେ ଦୁହେଁ ଦୁହିଁଙ୍କଠୁ ଖୁବ୍ ଅଲଗା, କିନ୍ତୁ ଆମେ ଭିନ୍ନତା ଭିତରେ ସମାନତାକୁ ଖୋଜୁ। ଆମ ଭିତରେ ଖୁବ୍ ତର୍ଜମା ବି ହୁଏ, କେବେ ଇତିହାସ ଉପରେ ତ କେବେ ପୁଣି ଭଗବାନ ଉପରେ। ସେ ସବୁବେଳେ ମୋତେ ଖୋଜେ ତା ଭିତରେ, ଆଉ ମୁଁ ଖୋଜୁଥାଏ ତାକୁ ମୋ କବିତା ଭିତରେ। ମୋ କବିତାଟା ଭାରି ପସନ୍ଦ ତାକୁ, ଆଉ ମୁଁ ପସନ୍ଦ କରୁଥାଏ ଖାଲି ତାକୁ। ହଁ, ଖାଲି ତାକୁ।